ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଗତକାଲି ଶିକ୍ଷକ ବୃନ୍ଦାବନ ମହାନ୍ତ କେନ୍ଦୁଝର ଜିଲ୍ଲା ବାରିଆ ଥାନା ବାରିକୁଆଁରେ ଘର ଭିତରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ପୋଲିସ ମୃତଦେହ ଜବତ କରି ଚମ୍ପୁଆ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଗତ ମଙ୍ଗଳବାରଠାରୁ ବୃନ୍ଦାବନଙ୍କ ପତ୍ନୀ ଶିକ୍ଷୟିତ୍ରୀ ମଞ୍ଜୁଳାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଆଜି ତାଙ୍କ ମୃତଦେହ ଚମ୍ପୁଆ ଏନ୍ଏସି ରାମଲାଠାରେ ନୂତନ ଘର ଭିତରୁ ଉଦ୍ଧାର କରାଯାଇଛି। 22 ବର୍ଷ ତଳେ ଉଭୟ ଶିକ୍ଷକ ଦମ୍ପତି ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ କିଛି ମାସ ହେବ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଫଳରେ ବୃନ୍ଦାବନ ଗାଁରେ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ମଞ୍ଜୁଳା ଚମ୍ପୁଆଠାରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି ରାତିରେ ବୃନ୍ଦାବନ ଗାଁରେ ଆତ୍ମହତ୍ୟା କରିଥିବା ବେଳେ ମଞ୍ଜୁଳାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଆଜି ତାଙ୍କର ଦୁଇ ପୁଅ ଏବଂ ଭାଇ ପ୍ରଥମେ ଭଡ଼ା ଘରକୁ ଯାଇ ସେଠାରେ ଖୋଜାଖୋଜି କରିବା ପରେ ତାଙ୍କର ପତା ମିଳିନଥିଲା। ପରେ ରାମଲାଠାରେ ଥିବା ନୂଆ ଘରେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ବୃନ୍ଦାବନ ମଞ୍ଜୁଳାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଚମ୍ପା ରିପୋର୍ଟର ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ପ୍ରକୃତରେ ଯେଉଁ ଶିକ୍ଷକ ଦମ୍ପତିଙ୍କର ଏଭଳି ଭାବରେ ମୃତ୍ୟୁ ହୋଇଛି, କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଥାଇପାରେ, କ'ଣ କାରଣ ରହିଛି ଆ ପଛରେ? ହଁ ଶୁଭଲକ୍ଷ୍ମୀ, ଏ ଘଟଣାଟି ଗତକାଲି ଯେତେବେଳେ ଯୋଉ ପଡୁଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବୃନ୍ଦାବନ ମହାନ୍ତ ବାରିଆ ଥାନା ଅନ୍ତର୍ଗତ ବିରିକୁଆଁ ଗାଁରେ ତାଙ୍କର ଘର ଭିତରୁ ତାଙ୍କ ମୃତଦେହ ଠାବ କରାଯାଇଥିଲା। ରାତି ପ୍ରାୟ 7ଟା ବେଳକୁ ସେ ଘର ଭିତରେ ଆତ୍ମହତ୍ୟା କରିଥିଲେ ବେକରେ ଫାଶୀ ଲଗେଇ। ତାପରେ ତାଙ୍କୁ ବାରିଆ ପୋଲିସ କାଲି ରାତି ହିଁ ଚମ୍ପୁଆ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠେଇଥିଲା ତାଙ୍କ ମୃତଦେହ। ତେବେ କାଲିଠାରୁ ତାଙ୍କ ପରିବାର ଲୋକେ ମଞ୍ଜୁଳାଙ୍କର ମୋବାଇଲକୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କ ମୋବାଇଲ ଯୋଗାଯୋଗ ହୋଇପାରୁନଥିଲା। ଆଜି ସକାଳେ ତାଙ୍କର ଦୁଇ ପୁଅ ଏବଂ ତାଙ୍କର ଭାଇ, ମଞ୍ଜୁଳାଙ୍କର ଦୁଇ ପୁଅ ଓ ଭାଇ ତା ପ୍ରଥମେ ତାଙ୍କର ଭଡ଼ା ଘରକୁ ଯାଇଥିଲେ, ଯୋଉ ଭଡ଼ା ଘରେ ତାଙ୍କୁ ଖୋଜାଖୋଜି କରିଥିଲେ। କିନ୍ତୁ ଭଡ଼ା ଘରେ ସେମାନେ କହିଲେ ଯେ ମଙ୍ଗଳବାର ଠାରୁ ସିଏ ଆସିନାହାନ୍ତି, ସ୍କୁଲକୁ ଯାଇଥିବା ଯାଇ ସିଏ ଫେରି ନଥିବା ଖବର ପାଇଥିଲେ। ତାପରେ ତାଙ୍କର ସନ୍ଦେହ ହେଇଥିଲା, ସେମାନେ ରାମଲା ଠାରେ ନିର୍ମାଣ ଚାଲିଥିବା ନୂତନ ଘରକୁ ଆସିଥିଲେ। ଯେହେତୁ ଘର ସାମ୍ନାରେ ସାମ୍ନା ଗେଟ୍ ତାଙ୍କର ଚାବି ପଡ଼ିଥିଲା, ସେମାନେ ପାଚେରୀ ଡେଇଁ ଅନ୍ୟ ଏକ ରାସ୍ତାରେ ଘର ଭିତରେ ପଶି ଦେଖିଥିଲା ଯେ ତାଙ୍କର ମୃତଦେହ ଏକ ଖଟ ଉପରେ ପଡ଼ିଥିଲା, ଗଳିତ ମୃତଦେହ ଯାହାକୁ ବାସନା ହେଇଯାଇଥିଲା, ତାଙ୍କର ମୃତଦେହ ଫୁଲି ଯାଇଥିଲା ଏବଂ ସେଇ ସ୍କୁଲ ୟୁନିଫର୍ମରେ ହିଁ ମୃତ୍ୟୁବରଣ କରି ଖଟ ଉପରେ ତାଙ୍କ ମୃତଦେହ ଥିବା ସେମାନେ ଦେଇ ଏନେକି ବାରିଆ ଏଇ ଚମ୍ପୁଆ ଥାନାରେ ସେମାନେ ଅଭିଯୋଗ କରିଥିଲେ। ଚମ୍ପୁଆ ଥାନା ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଚମ୍ପୁଆ ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ ହିସାବରେ ଆସି ସେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଘରର ଚାବି ଭଙ୍ଗାଯାଇ ତାଙ୍କ ମୃତଦେହକୁ ଠାବ କରାଯାଇଥିଲା। ରଞ୍ଜନ, ଯେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଅନୁମାନ କରୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଅନୁମାନ କରୁଛି? ପ୍ରକୃତରେ ପାରିବାରିକ ସ୍ଥିତି ଯେ କିଛି ମଞ୍ଜୁଳା ଆଉ ବୃନ୍ଦାବନଙ୍କର 22 ବର୍ଷ ପୂର୍ବରୁ ସମ୍ପର୍କରେ ତିକ୍ତତା ଆସିଥିଲା। ମଞ୍ଜୁଳା ଯେହେତୁ ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଙ୍କ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ଏବଂ ବୃନ୍ଦାବନ ଗାଁ ପାଖ ପଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିଏ ଶିକ୍ଷକତା କରୁଥିଲେ। ତେବେ ଯେହେତୁ ସମ୍ପର୍କରେ ତିକ୍ତତା ଆସିଥିଲା, ଯାହା ଆନୁମାନିକ ଶୁଣିବାକୁ ମିଳେ ଯେ ମଞ୍ଜୁଳାଙ୍କର ଅନ୍ୟ କୌଣସି ଶିକ୍ଷକଙ୍କ ସହିତ ସମ୍ପର୍କକୁ ନେଇ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲା, ଯାହାକୁ ନେଇ ତାଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ଏନେଇ କିଛି ମାସ ହେବ ମଞ୍ଜୁଳା ଚମ୍ପୁଆ ଠାରେ ଏକ ଘର ଭଡ଼ା ନେଇକି ରହୁଥିବା ବେଳେ ବୃନ୍ଦାବନ ତାଙ୍କର ନିଜ ପୈତୃକ ଘରେ ରହି ଆସୁଥିଲେ। ତେଣୁ ଅନୁମାନ କରାଯାଉଛି ଏହି ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ଧନ୍ୟବାଦ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।